କୋପ ଜିଲ୍ଲା ପରିଷଦ 11 ନମ୍ବର ଜୋନ୍ ପାଇଁ ମତଦାନ ଜାରି ରହିଛି। ସେ 28ଟି ବୁଥରେ ମତଦାନ ଜାରି ରହିଛି। ତେବେ ଆଜି 9 ଜଣ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର। ସକାଳ 8ଟାରୁ ମତଦାନ ଆରମ୍ଭ ହୋଇଛି। ତେବେ ସେ 28ଟି ବୁଥରୁ 64ଟି ବୁଥ୍ ସମ୍ବେଦନଶୀଳ ଥିବାବେଳେ 4ଟି ବୁଥ୍ ଅତି ସମ୍ବେଦନଶୀଳ ରହିଛି। ମତଦାନ ଶାନ୍ତି ଶୃଙ୍ଖଳାରେ ଜାରି ରହିଥିବା ବେଳେ ପୋଲିସ ପକ୍ଷରୁ ମତଦାନ କେନ୍ଦ୍ରମାନଙ୍କରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ତେବେ ସୂଚନା ଅନୁସାରେ 11 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁଙ୍କ ମୃତ୍ୟୁ ପରେ ଏହି ଆସନ ପାଇଁ ଆଜି ଉପନିର୍ବାଚନ ଜାରି ରହିଛି। ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ।